ସତରେ ସରକାର ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନ୍ୟାୟ ଦେଉଛନ୍ତି କି ମିଛରେ ଡେଙ୍ଗୁରା ପିଟୁଛନ୍ତି? ଯଦି ସତ, ତାହେଲେ ଆଜିକୁ 5 ବର୍ଷ ହେବ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନ୍ୟାୟ ଦେବାରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ, ବୀରମହାରାଜପୁର ତହସିଲ ଓ ଉପଜିଲ୍ଲାପାଳଙ୍କ, ଓଡ଼ିଶା ମୋ ସରକାର, ମାନବ ଅଧିକାର କମିଶନଙ୍କ, ରାଜ୍ୟ ସରକାର ମଧ୍ୟ ନ୍ୟାୟ ଦେବାରେ ଅସମର୍ଥ ହୋଇଛନ୍ତି। ଆଜିକୁ 5 ବର୍ଷ ହେବ ଜୀବନରୁ ସବୁ ପୁଞ୍ଜି ଲଗାଇ ବାସନ୍ତୀ ଦାସ ନାମକ ଜଣେ ବ୍ୟକ୍ତିଙ୍କଠୁ ଜମି କିଣିଥିଲେ। କିନ୍ତୁ କିଣିସାରିବା ପରେ ପଟ୍ଟା ପାଇଁ ଆବେଦନ କଲାବେଳକୁ ଜାଣିବାକୁ ପାଇଥିଲେ ଯେ ବାସନ୍ତୀ ଦାସର ମଝିଆଣୀ ଝିଅ ସୌଦାମିନୀ ଶତପଥୀ ନାମକ ଝିଅ, ତା ନାମରେ କିଛି ରେକର୍ଡ ନଥାଇ କିଭଳି ଭାବରେ ବିଶ୍ୱ କଲ୍ୟାଣ ପଣ୍ଡା ନାମକ ବ୍ୟକ୍ତିକୁ ବିକ୍ରି କରିପାରିଲେ ଓ ତହସିଲ କର୍ମଚାରୀମାନେ କେଉଁ ସାହସରେ ରେଜିଷ୍ଟ୍ରି କରିପାରିଲେ, ଏ ବିଷୟରେ ରାଜସ୍ୱଙ୍କୁ ଅବଗତ କରାଇଥିଲେ। ସେ କହିଥିଲେ, ତୁମେ ତହସିଲଦାରଙ୍କୁ ଜଣାଅ। ସେତେବେଳେ ତହସିଲଦାର ରବୀନ୍ଦ୍ରନାଥ ମଲ୍ଲ ତହସିଲଦାର ଥିଲେ। ସେ କହିଥିଲେ, ଏହା ଭୁଲ ହୋଇଛି ଏବଂ ତୁମେ ଉପଜିଲ୍ଲାପାଳଙ୍କୁ ଅବଗତ କରାଅ। ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ସମାନ କଥା କହି ଜିଲ୍ଲାପାଳଙ୍କୁ ଜଣାଅ, ସବୁକିଛି ଠିକ୍ ହୋଇଯିବ। ଏଥିସହ ଥାନାର ଦ୍ୱାରସ୍ଥ ହୋଇ ଆରକ୍ଷୀ ଅଧୀକ୍ଷକଙ୍କ ସହ ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ଜଣାଇଥିଲେ। ଶେଷରେ 5ଟି ସଚିବ ଓ ରାଜ୍ୟ ସରକାରଙ୍କୁ ଜଣାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ। ମୁଁ ଶ୍ରୀ ରବୀନ୍ଦ୍ର କୁମାର ମହାରଣା, ହେଲା ଗ୍ରାମ ମଧୁପୁର ଆଉ ଜିଲ୍ଲା ସୁବର୍ଣ୍ଣପୁରର ବାସିନ୍ଦା ଅଟେ। ମୁଁ ଆଜକୁ ଦୀର୍ଘ 5 ବର୍ଷ ହେଲା 28/12/2015ରେ ମୁଁ ବାସନ୍ତୀ ଦାସଙ୍କଠୁ 8 ଏକର 100 ଡିସିମିଲି ଜାଗା କିଣିଲି। କିଣିବା ପରେ ମୋର ସବୁ କାଗଜପତ୍ର ଠିକ୍ ଥିଲା। ଯେତେବେଳେ ମୁଁ ପଟ୍ଟା ନେଟ୍ରେ ବାହାର କଲି ବି ମଧ୍ୟ ବାସନ୍ତୀ ଦାସ ନାଁରେ ସବୁ ବାହାରିଲା। ତାପରେ ଯେତେବେଳେ ପଟ୍ଟା ପାଇଁ ଆପ୍ଲାଏ କଲି, ମ୍ୟୁଟେସନ୍ କରିବାକୁ ଗଲି, ସେତେବେଳେ ଜାଣିପାରିଲି ଯେ ତାର ତିନି ଝିଅରୁ, ବାସନ୍ତୀ ଦାସର ତିନି ଝିଅରୁ ଗୋଟିଏ ଝିଅ ସୌଦାମିନୀ ଶତପଥୀ, ଦ୍ୱିତୀୟ ନମ୍ବର ଝିଅ, ସେ ସବୁତିକ ଜମି ବିକ୍ରି କରିଦେଇଛି ବିଶ୍ୱ କଲ୍ୟାଣ ପଣ୍ଡାକୁ। ଆଉ ସେ ତହସିଲ, ପୂର୍ବତନ ତହସିଲଦାର ରବୀନ୍ଦ୍ର କୁମାର, ରବୀନ୍ଦ୍ରନାଥ ମଲ୍ଲ ଏସବୁ ପଇସା ଲାଞ୍ଚ ଖାଇକି ଆଉ ତହସିଲ ଷ୍ଟାଫ୍ ଲାଞ୍ଚ ଖାଇକିରି ତା ନାଁରେ ବୁଢ଼ୀ ବସନ୍ତ ନାଁ, ବସନ୍ତୀ ଦାସ ନାଁଟାକୁ ଗୋଲ କରିଦେଇକିରି ସୌଦାମିନୀ ନାଁଟା ଲେଖିଦେଇଛନ୍ତି ଆଉ ତା ନାଁରେ 1.5 ଏକର ଜମି ରେକର୍ଡ଼ କରିଦେଇଛନ୍ତି। ଆଉ ଦୁଇଟା ଆଗ ପଟ୍ଟାରୁ ଗୋଲ କରିକି ଆଉ ବାସନ୍ତୀ ଦାସ ନାଁଟାକୁ ଗୋଲ କରିକି ସୌଦାମିନୀ ନାଁ କରିଦେଇଛନ୍ତି। ଯେତେବେଳେ ମୁଁ ପଟ୍ଟା ଆପ୍ଲାଏ କରିବା ପାଇଁ ଗଲି, ସବୁ ଜାଣିପାରିଲି। ତାପରେ ଆର୍ I ଅଫିସରୁ ରେକର୍ଡ଼ ମାଗିଲି ଯେତେବେଳେ ଆର୍ଟିଆଇରେ, ମୋତେ 6 ମାସ ପରେ ଯାଇକିରି ମିଳିଲା। ଆମର ଲକ୍ଷ୍ମୀପ୍ରସାଦ ସାହୁ ପୂର୍ବତନ ତହସିଲଦାର, ତାପରେ ଯେଉଁ ଆସିଲେ, ସେ ସବୁ କ'ଣ କଲେ, ଜାଲିଆତି କରିକି ରଖିଦେଲେ। କହିଲେ ଏଇଟା ଦେଖନି ବୋଲି କହିଲେ। ଆଉ ମୋର ଆର୍ I office ପଟ୍ଟା, ବାସନ୍ତୀ ଦାସ ପଟ୍ଟା ଯାହା ମୋତେ ଦେଇଛି ସେଇଟା ଠିକ୍ ଅଛି। ଆର୍ I officer ପଟ୍ଟା ଠିକ୍ ଅଛି। କେବଳ ତହସିଲ ଅଫିସରେ ଆଉ ଫର୍ଜୁରୀ କରିକି ଏମାନେ ପଇସା ଲାଞ୍ଚ ଖାଇକିରି ଫର୍ଜୁରୀ କରିଦେଇଛନ୍ତି। ତାପରେ ମୁଁ ଯେତେବେଳେ ଜାଣିପାରିଲି କି ଥାନାକୁ ଗଲି, ଥାନାରେ ଏଫ୍ I R ଦେଲି। ଏଫ୍ I R ଦେବା ଭିତରେ ସେ ମୋତେ ସୁବଳିଆ ଥାନାକୁ ଗଲି। ସେ ସୁବଳିଆ ଥାନା ବାବୁ କହିଲେ, ଆଉ ତୁମର ସବୁ ତହସିଲ ଅଫିସରେ ଅଛି ବୀରମହାରାଜପୁରରେ, ତୁମେ ସେଠିକି ଯାଅ। ମୋତେ ଫେରାଇ ଦେଲେ। ତାପରେ ଏଠି ଥାନାକୁ ଯେତେବେଳେ ଆସିଲି, ପାଣିଗ୍ରାହୀ ବାବୁ ଆମର ଥାନା ଅଧିକାରୀ ଥିଲେ, ସିଏ ମଧ୍ୟ ମନା କରିଦେଲେ, ସିଏ ବି ଫେରସ୍ତ କରିଦେଲେ। କିନ୍ତୁ ଆମର ବର୍ତ୍ତମାନ ଯିଏ ଅଛନ୍ତି S D P O sir ଆମର, ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ଧୀରଜ ଚପଦାର, ସେ ଆଜ୍ଞା କହିଲେ, ଆଉ ତୁମେ ଆସ, ଆଉ ଥରେ ଏଫ୍ I R ଦିଅ। ଆଉ ଥରେ ଯେତେବେଳେ ଏଫ୍ I R ଦେବାକୁ ଗଲି, ସେ ମୋର ବର୍ତ୍ତମାନ ଯେ ଥାନା ଅଧିକାରୀ ଅଛନ୍ତି ମ୍ୟାଡ଼ାମ୍, ସେ ମୋର ରେଜିଷ୍ଟ୍ରେସନ୍ କରିଦେଲେ। କିନ୍ତୁ ଆଜିକି 1.5 ବର୍ଷ ହେଲା ଆଉ କ'ଣ ଦୋଷୀମାନଙ୍କୁ କିଛି ଆରେଷ୍ଟ କରୁନାହାନ୍ତି। ତାପରେ ମୁଁ ଦେଲି, ଡି ଜି ଆଜ୍ଞାଙ୍କ ପାଖକୁ ଦେଲି। ଡିଜିଙ୍କ ପାଖରୁ ମୋର ଅର୍ଡ଼ର ଆସିଲା ଆଉ ଆରେଷ୍ଟ, ଦୋଷୀମାନଙ୍କୁ ଆରେଷ୍ଟ କର ବୋଲି। ଦୋଷୀମାନଙ୍କୁ ଏମାନେ ଆରେଷ୍ଟ କରୁନାହାନ୍ତି ହେଇକିରି ଆଉ ସେ ବି ମଧ୍ୟ ତୁନ ପଡ଼ିକି ରହିଛି। ଏମାନେ କେହି ହେଲେ ଆରେଷ୍ଟ କରୁନାହାନ୍ତି। ତେଣୁକରି ମୁଁ ଜଣେ ଭିନ୍ନକ୍ଷମ ଲୋକ ଆଜ୍ଞା। ମୁଁ ଭିନ୍ନକ୍ଷମ ଲୋକକୁ ମୋତେ କୌଣସି ପ୍ରକାର ନ୍ୟାୟ ମିଳୁନାହିଁ। ବହୁତ ହତାଶା ହେଇଗଲେଣି। ମୋ ସ୍ତ୍ରୀର ବି ଇଆଡ଼େ ଧାଇଁ ଧାଇଁ, ତହସିଲ ଅଫିସିକି ଧାଇଁ ଧାଇଁ ମୋ ସ୍ତ୍ରୀର କ୍ୟାନ୍ସର ହେଇଗଲା। ମୁଁ କ୍ରାଇମ୍ ବ୍ରାଞ୍ଚକୁ ଦେଲି, ଆଉ ଡି ଜି ଆଜ୍ଞାଙ୍କ ପାଖକୁ ଦେଲି, ଆଉ ଆମର ହାଇ କମିଶନର ଅଫିସିକି ବି ଦେଲି। ଆଉ ସିଆଡ଼ୁ ସବୁ ଅର୍ଡ଼ର ଯାହା ଆସିଲା, ଏମାନେ ସବୁ କାଗଜପତ୍ର ଚେପେଇ ଦେଇଛନ୍ତି। ମୋର କୌଣସି କାଗଜପତ୍ର ଏପର୍ଯ୍ୟନ୍ତ ବି ମଧ୍ୟ ଆଉ ତହସିଲ ରେକର୍ଡ଼ କିପର ଦେଉନି। ଆଉ ମୁଁ ତେଣୁକରି ଆମର ସାଇ ସତ୍ୟ ନ୍ୟୁଜ୍ ଦ୍ୱାରା ମୁଁ ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଭିନ୍ନକ୍ଷମ ଲୋକକୁ ନ୍ୟାୟ ମିଳୁ। ତାପରେ ମୁଁ ଆମର ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ଯେ ମୋର ମୋତେ ଭିନ୍ନକ୍ଷମ ଲୋକକୁ ନ୍ୟାୟ ମିଳୁ ଆଉ ମୋର ପଟ୍ଟା କରାଯାଉ। ବୀରମହାରାଜପୁର ବଟକୃଷ୍ଣ ମହାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରି ଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।